ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ଏଇ ଶୀତରେ? ଜାଣିଛି ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ। ଏ ଦେଖୁନାହାନ୍ତି, କାଉ ଆସି ଗଛରେ ବସି କହୁଛି, ମହାପ୍ରଭୁ ଜଗନ୍ନାଥଙ୍କ ପାଖରୁ ଡାକରା ଆସିଛି, ଜଲ୍ଦି ଯାଅ, ଟିକେ ଦର୍ଶନ କରି ଆସ। ଏତିକି ଶୁଣି ମୁଁ ପୁରା ଛାନିଆ। ଜଲ୍ଦି ଜଲ୍ଦି ବାହାରି ପଡ଼ିଲି ମୋ କାକିଙ୍କ ସହିତ ପୁରୀ। କିନ୍ତୁ ଭାବିଲି, ଆମ ଘରଠୁ ପୁରୀ ଟ୍ରେନରେ ଗଲେ 5 ଘଣ୍ଟାର ରାସ୍ତା। ଏପଟେ ମୋ ଦେହ ବି ଭଲ ନାହିଁ। ଭାବିଲି ଆଉ ଭାବିଲି, ବଟ୍ କାକି କହିଲେ, ମହାପ୍ରଭୁ ଜଗନ୍ନାଥ ସବୁ ଜାଗାରେ ବିଦ୍ୟମାନ, ଆମେ ଚାଲ ଯିବା, ସେକେଣ୍ଡ ପୁରୀ ଦର୍ଶନ କରିକି ଆସିବା। ମୁଁ ଏହା ଶୁଣି ଅବାକ ହେଇଗଲି। ଏଁ, ସେକେଣ୍ଡ ପୁରୀ, ସେ ପୁଣି କେଉଁଠି? ପଚାରିଲି। କାକିମା କହିଲେ, ଆମ ଜିଲ୍ଲା ବାଲେଶ୍ୱରରେ ରେମୁଣା ବ୍ଲକ ଅନ୍ତର୍ଗତ ଇମାମି ଜଗନ୍ନାଥ ମନ୍ଦିର ଠାରେ ପୁରା ପୁରୀ କହିଲେ ଚଳେ। ହଉ, ତାଙ୍କ କଥା ଶୁଣି ମୁଁ ବାହାରିଲି ଆଉ ଆମେ ଯାଇ ମନ୍ଦିର ସାମ୍ନାରେ ପହଞ୍ଚିଲୁ ଆଉ ଦେଖିଲୁ, ଆଃ, କି ସୁନ୍ଦର ଜାଗା! ମନ ମୋହି ନେଲା। ସେଠୁ ଭିତରକୁ ଯାଇ ପାଦ ଧୋଇବାକୁ ପାଇ ପୁରା ପୁରୀ ନରେନ୍ଦ୍ର ପୋଖରୀ, ପୁରୀ ମାନେ ପାଖରେ ଯେଉଁ ରହୁଛି, ପୁରା ସେମ୍। ସେଠି ଆମେ ପାଦ ଧୋଇ ଭିତରକୁ ପଶିଲୁ ଆଉ ଦେଖିଲୁ ଏତେ ସୁନ୍ଦର ଜାଗା ଆଉ ଭିତରକୁ ଗଲୁ। ଭିତରକୁ ପଶିବା ମାତ୍ରେ ମନ୍ଦିରର ଦର୍ଶନ। ପାଉଛ, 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 ପାଉଛ ଉପରକୁ ଉଠି ଦେଖିଲି ଫୁଲ ଆଉ ଫୁଲ। ଆହା, କି ସୁନ୍ଦର ଫୁଲ! ତାକୁ ଦେଖି ମୋ ମନ ସତରେ ମୋହି ନେଲା। ତାପରେ ଦେଖିଲି ସେଠି ପାଣି କୁଣ୍ଡ ବି ତିଆରି ହେଇଛି। ତା ଭିତରେ ଲୋକ ସବୁ ମାନେ କେଉଁଠି ଟଙ୍କା ପଇସା ସବୁ ପକାଉଛନ୍ତି ଆଉ ମୋତେ ବି ଲାଗିଲା ମୋତେ ବି କିଛି ପକାଇବାକୁ ପଡ଼ିବ। ଆଉ ସେଠି ମୁଁ ନମସ୍କାର କରି ଚାରିଆଡ଼େ ବୁଲିଲି। ବହୁତ ସୁନ୍ଦର ଲାଗିଲା, ଏତେ ଶାନ୍ତ ପରିବେଶ। ଆଉ ମନ୍ଦିରକୁ ଦେଖି ଲାଗିଲାନି କି ଏହା ପୁରୀ ନୁହଁ, ପୁରା ସେକେଣ୍ଡ ପୁରୀ କହିଲେ ଚଳେ। ଏତେ ସୁନ୍ଦର ଜାଗା, ଫୁଲ ମାନେ ଏତେ ସୁନ୍ଦର ସୁନ୍ଦର ସବୁ ଫୁଲ ବଗିଚା। ଆପଣ ବି ଯଦି ଯାଆନ୍ତି ଦେଖିବେ ତାହେଲେ ଏତେ ସୁନ୍ଦର ଜାଗା। ସେଥିପାଇଁ ମୁଁ ଆପଣଙ୍କୁ ଇମାମି ପୁରୀ ଜଗନ୍ନାଥ ମନ୍ଦିରକୁ ନେଇଯାଉଛି। ଭଲସେ ଦେଖନ୍ତୁ ଆଉ ଆପଣ ମଧ୍ୟ ଚାହିଁଲେ ଆମର ଇମାମି ପୁରୀ ଜଗନ୍ନାଥ ଟେମ୍ପୁଲକୁ ଆସି ଦର୍ଶନ କରିପାରିବେ। ଚାଲନ୍ତୁ ଆହୁରି ବୁଲିବା। ଦେଖନ୍ତୁ, ଏଠି କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଏତେ ସୁନ୍ଦର ସେମାନେ ଗୋଟି କାମ କରିଛନ୍ତି, ଏତେ ସୁନ୍ଦର ଭାବରେ ତାକୁ ସଜେଇଛନ୍ତି ଆଉ ଏତେ ସାରା ଫୁଲ ଗଛ ଲଗେଇଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତା ଭିତରେ କେତେ ସୁନ୍ଦର ମନ୍ଦିର ସବୁ। ସେଠି ଲୋକ ବି ବହୁତ ସମୟ ପର୍ଯ୍ୟନ୍ତ ବସୁଛନ୍ତି ଆଉ ନିଜର ଦୁଃଖକୁ ଜଣାଉଛନ୍ତି ଭଗବାନଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ନା? କେତେ ସୁନ୍ଦର ଲାଗୁଛି ସେ ଗଛ ଆଉ ତା ସହିତ ମୂର୍ତ୍ତି। ଛୋଟ ପିଲାଟି କେମିତି ମୂର୍ତ୍ତିକୁ ଧରି ସେ ତାର ଏନ୍ଜୟମେଣ୍ଟ କରୁଛି ଆଉ ଏପଟେ ମୁଁ ମନ୍ଦିରର ସବୁ କାରୁକାର୍ଯ୍ୟ ଦେଖିବାରେ ବ୍ୟସ୍ତ ରହୁଛି। ଦେଖ, ଆପଣ ବି ଦେଖନ୍ତୁ ଆଉ ମୁଁ ବି ଟିକେ ମନ ଭରି ଦେଖିଦିଏ। ଆହା, କି ସୁନ୍ଦର ଜାଗା! ଯଦି ମୁଁ ଟିକେ ପୂର୍ବରୁ ଆସିଥାନ୍ତି, ତାହେଲେ ଠାକୁରଙ୍କ ଦର୍ଶନ ବି ମୋର ହେଇଯାଇଥାନ୍ତା। କିନ୍ତୁ ମୋ ଭାଗ୍ୟରେ ନାହିଁ, ମୁଁ ଠାକୁରଙ୍କୁ ଦର୍ଶନ କରିପାରିଲିନି। ଆସୁ ଆସୁ ଠାକୁରଙ୍କର ପହଡ଼ ପଡ଼ିଯାଇଛି। ଆଉ ଏତେ ସୁନ୍ଦର ଗୋଲାପ ଦେଖନ୍ତୁ, ବହୁତ ପ୍ରକାର ରଙ୍ଗର ଗୋଲାପ ଏଠି ଦେଖିବାକୁ ମିଳୁଛି। ଦେଖନ୍ତୁ, କେତେ ସୁନ୍ଦର ଗୋଲାପ, ହଳଦିଆ କଲର୍, ଲାଲ କଲର୍, ମାନେ ଯେତେ ପ୍ରକାର କଲର୍ ଅଛି ସବୁ ବି ଦେଖିବାକୁ ପାଇବେ ଆପଣ ଏଠି। ଏତେ ସୁନ୍ଦର ଜାଗା। ଆପଣ ନିଶ୍ଚିନ୍ତ ଆସନ୍ତୁ, ଆସି ମୋତେ କୁହନ୍ତୁ ଏ ଜାଗା କେମିତି ଲାଗିଲା, ଏଠି କମେଣ୍ଟ କରନ୍ତୁ। ଆଉ ଯିଏ ଆଉ ମହାପ୍ରସାଦ ଖାଇକି ନିଶ୍ଚିନ୍ତ ଯିବେ, କାହିଁକିନା ଏଠି ମହାପ୍ରସାଦ ବହୁତ ସୁନ୍ଦର ଲାଗୁଛି। ଆମେ ତ ପେଟ ଭରି ଖାଇଛୁ। ଆଉ ସମସ୍ତେ କମେଣ୍ଟ ଲେଖନ୍ତୁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ଏଇ ଶୀତରେ? ଜାଣିଛି ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ। ଏ ଦେଖୁନାହାନ୍ତି, କାଉ ଆସି ଗଛରେ ବସି କହୁଛି, ମହାପ୍ରଭୁ ଜଗନ୍ନାଥଙ୍କ ପାଖରୁ ଡାକରା ଆସିଛି, ଜଲ୍ଦି ଯାଅ, ଟିକେ ଦର୍ଶନ କରି ଆସ। ଏତିକି ଶୁଣି ମୁଁ ପୁରା ଛାନିଆ। ଜଲ୍ଦି ଜଲ୍ଦି ବାହାରି ପଡ଼ିଲି ମୋ କାକିଙ୍କ ସହିତ ପୁରୀ।